लेखिके जी आपण सब गैलेरी पिला गवर्नमेंट दरमा दउछ पचार के जीवे लेकिन जदि हमहु न आसी हम अथॉरिटी फोन करी पचार करी नहीं सर जानि आज जानिली हां सेटा आपण मनकर काम सेटा तो सांग मैंने तापर जहाँ आम तो आगे भिडियो देखा बर्तमान आम आज आसी बुलायापी मेरीटाइम म्यूजियम जोटा कि कटक में चलते भिडियो टी एंजॉय करूँ। इंडोनेशिया गैलरी अच्छे मैरिटाइम म्यूजियम भितर भितर जोटे अच्छी गैलरी इंडोनेशियन गैलरी तो ये कौन ना ये देख पछपटे देखिपे सब इंडोनेशिया सब जिनस ये सब प्रिजर्व कर रखाई इंडोनेशिया फ्लैग ये नेशनल एम्ब्लम आउ यहाँ मैप मैंने सब पज करके सब देखिपर ठीक अच्छे ये है आमर तो बुली केमती लगे कौन जानते कौन जापारे कि जान कि जान ना मत भी सेमती लगे सतरे मैंने नुआ जगह जो बुले जाऊँ ना ये जिनसा ही मैंने देखा भल लगुच बहुत जिन जन आना आम जान ना पाखे थिला कि भुवनेश्वर जो कटक ये जगह ये जो साउंड आप शुणुंट यहाँ है एक्जाक्टली ये जो मृदंग थुआई ढोल जहाँ कहींपर पूरा तार साउंड एक्जाक्टली तार साउंड ये मैंने गोटे टीवी जहाँ जहाँ भी सब देखुं ये जो यहाँ देखते यहाँ पर्टिकुलर यहाँ सीटा है शिकणटा यहाँ यहाँ ये बाबा किए बाबा विषय किसी आइडिया अच्छे ना बापा विषय तो किसी आइडिया नहीं आम अच्छु मिरर इमेज भितर देखो एमती एवं जावाक पड़ी आखि आखि थी अंध आखि थी आम अंध हो मोबाइल एटा रियल अरे मूवी सीरियल मोबाइल एटा रियल अरे स्पेस अछि मुझे यहाँ रियल सी एपटे हाथ बढ़े रही हाथ धर मोर तो मिरर में कौटी भी हाथ हाँ जाऊँ कौटी भी हाथ बाजिक हाँ यस अंध ए देखो एमती जी आमर तो भाग्य खराब एमती जी हाथ बड़ा हाथ हाथ बड़ा ना कैमेरा जीव देखो ये गोटे माछ पहुँच देखो ये माछ चलो ये गोटे कि स्पेस ये भाई वाओ कोठार ये भी ब्लॉक एटा जेल हम बर्तमान जेल भीतर बजे एटा ये भी से ब्लॉक एटा हेलो हां ये मा आरसीटी बाहर है ना गाड़ी को कॉल अब मैं एंट्री करछु कर मित्र को ये जी सब एठी अंधार एटा देखो एटा पैरोट फिश अबे माछोड़ा रियल हैं माछोड़ा रियल माछोड़ा रियल हां तो मुझे लगा जेड़ा से इतना टेक्नोलॉजी हारी गया देखुनु भीतर कथा कल मंदिर मंदिर फंदिर तैयार कर दिया इधर
कोई भी এখন পিরানা শুটিং করবি তুই ପିରାନା শুটিং କରିବୁ କି ଏଠି ଭାଇ ଗୋଟେ ଏଟାକୁ ବି ଓଡ଼ିଆରେ ଫଳି ଫଳି ମାଛ କୁହନ୍ତି ଆମ ଆଡ଼େ ଏଟା ଏଠି କହିପାରିବି ଆକ୍ଚୁଆଲି ଫଳି ତୁ ତୁ ଏଇଟାକୁ ଦେଖ ଏଇଟା ଜାଣିଛୁ ନା କ'ଣ ଏଇଟା ଜାଣିଛୁ ଆଲିଗେଟର ଗାର ହେଁ ତା ଚମଡ଼ାଟା ଜାଣିଛୁ ନା କେତେ ଟାଣ ତା ଯେଉଁ କ'ଣ କହୁଛି ଆଲିଗେଟର ଗାର ଏଇଟା ଯାଉଛି ସୋଟ ମାନେ ଖୁଙ୍ଖାର ମାଛ ପିରାନା ପିରାନା ମୁଭି ତ ଦେଖିଥିବ ଏଇ କେତେ ବଡ଼ ଏଗୁଡ଼ା ଗୋଟେ ମୋର ଡାଉଟ୍ ହେଉଛି ଆକ୍ଚୁଆଲି ଭିତରେ ମାଛ ଅଛନ୍ତି ନା ଭିଡ଼ିଓ ଚଲେଇ ଦେଇଛନ୍ତି ନା ନା ମାଛ ଅଛନ୍ତି ଏକ୍ଜାକ୍ଟଲି ଆରେ ସେ ଏକ୍ଜାକ୍ଟଲି କହ ନା ଏଇଟା ଦେଖ ଏଇଭଳିଆ ଟିକେ ଦେଖ ଲାଗୁନି ଭିଡ଼ିଓ ଚାଲିଲା ଭଳିଆ ଲାଗୁନି ହଁ ଲାଗୁଛି କ'ଣ ପାଇଁ ଏଇଟା ଦେଖ ଗ୍ଲାସ୍ଟା ଆକ୍ଚୁଆଲି ବହୁତ ମୋଟା ଅଛି ଗ୍ଲାସ୍ଟା ବହୁତ ମୋଟା ଅଛି ସେକେଣ୍ଡରେ କ'ଣ କଲେ ଏଇ ଭ୍ୟୁରେ ଦେଖନ୍ତୁ ଏଇ ଭ୍ୟୁରେ ଦେଖନ୍ତୁ ଏଇ ଭ୍ୟୁରେ ଦେଖିଲେ ଆପଣଙ୍କୁ ଲାଗିବ ବି ଏଇଟା କ'ଣ କହିଲେ ଆପଣ ଯଦି ସତ କଥା ଏମିତି ଦେଖିବେ ଲାଗିବ ଯେ ଆପଣଙ୍କର ଖୁଟ୍ରେ ଟିଭି ବି ଚାଲିଛି ଏଠିକାର ଏକ୍ସପିରିଏନ୍ସ ଶୁଣି ଆମେ ବ୍ରେଭ୍ ମ୍ୟାନ୍ ଦେଖୁନୁ ଏତେ ଟଙ୍କା ଖର୍ଚ୍ଚ କରୁଛୁ ଦେଖା ମେନ୍ ଆର୍ ବ୍ରେଭ୍ ମ୍ୟାନ୍ ପାଖକୁ ଶୁଣିବା କୁହ କ'ଣ ଶୁଣିବାକୁ ଯାଉଛନ୍ତି କୁହ କିଛି ନା ନା ମୋତେ କିନ୍ତୁ ଟିକେ ଓଭର ପ୍ରାଇସ୍ ଲାଗିଲା ଓଭର ପ୍ରାଇସ୍ ନୁହେଁ ସତରେ ଓଭର ପ୍ରାଇସ୍ ଆକ୍ଚୁଆଲି ଜିନିଷ ଦେଖିନାହାନ୍ତି ହେଲା ଫାଇନାଲି ସବୁ କିଛି ଦେଖି ସାରିଲା ପରେ ଜାଣିପାରିବେ କି ହଁ ଆକ୍ଚୁଆଲି ଓଭର ପ୍ରାଇସ୍ ନା କ'ଣ କିନ୍ତୁ ଲାଗୁଛି ଏଇଟା ଓଭର ପ୍ରାଇସ୍ କାହିଁକିନା ଆଚାର୍ଯ୍ୟ ବିହାରରେ ଯେଉଁ ନାହିଁ ମ୍ୟୁଜିୟମଟା ସେଟା ତାକୁ ଫ୍ରିରେ ମାନେ ଛାଡ଼ନ୍ତି ସବୁ କିଛି ଅଛି ଆଉ ଦେଖିବାକୁ ଗଲେ ସେଠି ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ମେଣ୍ଟେନ୍ କରିବାକୁ ପଇସା ରଖିବା ଠିକ୍ ଅଛି କିନ୍ତୁ ସେଇଟା ଠିକ୍ ଅଛି ଟିକେ ଓଭର ପ୍ରାଇସ୍ ଅଛି ସେ ବି ଓଭର ପ୍ରାଇସ୍ ଅଛି ଭିଡ଼ିଓ କରିବାକୁ ଗଲେ 100 ଟଙ୍କା ଭିଡ଼ିଓ କରିବା ପାଇଁ ଯେମିତି 100 ଟଙ୍କା କ୍ୟାମେରା ଏଣ୍ଟ୍ରି ପାଇଁ 10 ଟଙ୍କା ଖାଲି ଆମେ ଏବେ ଅଛୁ ବୋଟ୍ ସେଟ୍ ଡଙ୍ଗା ପ୍ରଦର୍ଶନୀ ଗ୍ୟାଲେରୀ ଠିକ୍ ଅଛି ବୋଟ୍ ସେଟ୍ ଏଇଟା ହେଲା ହାଉସ୍ ବୋଟ୍ ଅଫ୍ କେରଲା ସେଇଟା ଏଠି ଗୋଟେ ବୋଟ୍ଟାକୁ କିଏ ଗୋଟେ ଚୋରି କରି ଏଠି ଗୋଟେ ବୋଟ୍ ଥିଲା ଏଠି ଗୋଟେ ନାଟା ଚୋରି କରି ସେଇଟା ହେଲା କାଶ୍ମୀରର ବୋଟ୍ଟା ଏଇଟା ହେଲା କେରଲାର ବୋଟ୍ଟା କିଏ ଗୋଟେ ଚୋରି କରି ନେଇ ପଳେଇଛି ଏଇଟା ଆମର ଲୋକାଲ୍ ଏଇଟା ତ ଆମର ଲୋକାଲ୍ ବୋଟ୍ ଭଳିଆ ଦେଖାଯାଉଛି ସ୍ନେକ୍ ବୋଟ୍ ଅଫ୍ କେରଲା ବୋଟ୍ ଗୁଡ଼ା ସବୁ ଚୋରି କରି ନେଇଯାଇଛନ୍ତି ଏଇଟା କାଶ୍ମୀରର ଏଇଟା ଗୋଟେ କ'ଣ କଲ ଗୋଟେ ସବାରି ନୁହଁ ଯେଉଁ ଆଗରୁ ଝିଅମାନଙ୍କୁ ସବାରିରେ ନେଇକି ଯାଆନ୍ତି ସେଇଭଳିଆ ଦେଖାଯାଉଛି ଝିଅମାନଙ୍କୁ ସବାରି ନେଇଗଲା ପରେ ଏମିତି ବି ଥାଏ ନା ଟୋଟାଲ୍ ଏକ୍ଜାକ୍ଟ ମାନେ ବୋଟ୍ଟା ଏମିତି ହିଁ ଥାଏ ବୁଟ୍ ବକ୍ ନା କ'ଣ ବହୁତ ପ୍ରକାର ବୋଟ୍ ଅଛି ଏଇଟା ହେଲା ବୋଇତ ଏଇଟା ତା ଫଟୋ ଯାହା ଲାଗୁଛି ଏଇଟା ହେଲା ବୋଇତ କିନ୍ତୁ ଆମକୁ କାହିଁ ଶୋ କରୁନାହାନ୍ତି ମେ ବି ତାକୁ ନେଇକି କିଏ ପଳେଇଛନ୍ତି ସେଇଟା ଖାଲି ଲୁଚେଇ ରଖିବା ପାଇଁ କରିଛନ୍ତି ଆଉ ଇଏ ଦେଖନ୍ତୁ ଏଇଟା ଆଉ ଏଇଟା ତ ହେଲା ଯେଉଁ ଆମର କୋଚିଂ ପାଖରେ ଯେଉଁ ଗୋଟେ ଥୁଏ ନଥାଏ କୋଚିଂ କୋଚିଂରେ ଯେଉଁ ପବ୍ଜିର କୋଚିଂରେ ଯେଉଁ ଗାଡ଼ି ଥାଏ ଚର୍ଚ୍ଚ ଆଗରେ ଗୋଟେ ଭଙ୍ଗା ଗାଡ଼ି ଇଏ ହେଲା ସେଇଟା ଯିଏ ପବ୍ଜି ବାଲା ସେ ବୁଝି ସାରିଛି ଏତିକି ବଡ଼ ଲାଇଟ୍ ଜଳିବା ପାଇଁ ଏତିକି ବଡ଼ ବ୍ୟାଟେରୀ ଦେଖନ୍ତୁ ବ୍ୟାଟେରୀର ସାଇଜ୍ଟା ଦେଖନ୍ତୁ ବର୍ତ୍ତମାନ କ'ଣ ନା ଏତିକି ବଡ଼ ବ୍ୟାଟେରୀରେ ଗୋଟେ ମୋଟର ସାଇକେଲ ଚାଲି ଯାଉଛି ନା କ'ଣ ଚାଲୁନି ବୁଲିଲୁଣି ଏଇଠି ଦେଖ ତୁ ବୁଲିଲୁଣି କ'ଣ କ'ଣ ଜାଗା ବୁଲିଲୁ ଆକ୍ୱାରିୟମ୍ ବୁଲିଲୁ ଆଉ ଗ୍ଲାସ୍ ରୁମ୍ ବୁଲିଲୁ ତାପରେ ପ୍ରଦର୍ଶନୀ ପୁରା ବୁଲୁଛୁ ଭଲ ଲାଗୁଛି ଶିଖୁଛୁ କିଛି ତମ ଘର କେଉଁଠି କେଉଁଠି ଯାଜପୁର କେଉଁ ଜାଗା କୁଆଖିଆ ଏଇଟା ହେଉଛି ବାସେଳି ପୂଜା ଠିକ୍ ଅଛି ବାସେଳି ପୂଜା ମାନେ ଏଇଟା ବିଶେଷ ଆମେ ମାଛ ଧରା କି ଯେଉଁ ଯିଏ ସବୁ
ये सब कौन कर डंगा चलाते और नई कूल जो मैंने सब रुहते से मेनली यहाँ पूजा करते ଆମେ ଚାହିଁଲେ ଆପଣ ପଚାରିଲେ ଆମେ ବୁଝେଇବୁ। माने जो बासेड़ी पूजा बासेड़ी माँ ना पूजा कराए बासेड़ी माँ किए ना बासेड़ी माँ हेले से मानते कि डंगार रक्षा करते से माछ धरिया जाते कि जहाँ करते से डंगार रक्षाकारी माँ हिसाब से बासेड़ी माँ को पूजा करते यहाँ पूजा हो ଲେଖିକି ଯିବେ ଆପଣ ସବୁ ଗ୍ୟାଲେରୀରେ ପିଲା ଗଭର୍ଣ୍ଣମେଣ୍ଟ ଦରମା ଦେଉଛି ପଚାରିକି ଯିବେ ଲେଖିକି ଯିବେ ଯଦି ଆମକୁ ନ ଆସିଲେ ଆମେ ଅଥରିଟି ଫୋନ୍ କରି କରିବେ ଆଜି ଜାଣିଲି ହଁ ସେଟା ଆପଣମାନଙ୍କର କାମ ସେଇଟା ଏବେ ଆମେ ମାନେ ଯିବା ଜୋବ୍ରା ମେସିନ୍ ଗ୍ୟାଲେରୀ ଜୋବ୍ରା କାରଖାନା କ'ଣ ଏଠି ଖାଲି ତାର ଷ୍ଟ୍ରକ୍ଚର୍ ଗୁଡ଼ା ଦେଖନ୍ତୁ ये ऑलरेडी प्रीमेड ताको खाली कलर करी प्रिजर्व कराई सबू जिनस जहाँ सब आप देखुं यहाँ आनी जी थुआ है एक्चुअली यहाँ सब माने प्रीमेड ये ऑलरेडी थिला ताको से खाली कलर करी प्रिजर्व कर जानलु कमी तो ये फोटो चेक कर ये ऑलरेडी ये थिला हैं कौन खेलिया खेलिया आम खेले आम खेले एति बड़ बड़ छुआ लाउड ये बाइक वाले बोले थे अटके दे जानचु भाई जानचु देखु